ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel baby caring tips with ଅଞ୍ଜଳିରେ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ଏଠି ଗୋଟେ ରେସିପି ସେୟାର କରୁଛି। ଏ ରେସିପିକୁ ଆପଣ ଦେଖିବେ, ନିଶ୍ଚୟ ଭଲ ଲାଗିବ। ଏଇଟା ମୁଁ ଗୋଟେ ହେଲ୍ଦି ରେସିପି ଆଣିଛି, ଯେଉଁଟା 1 ଇୟର୍ ଛୁଆକୁ ଆପଣ ଆରାମସେ ବନେଇକି ଦେଇପାରିବେ। ବହୁତ ହେଲ୍ଦି ଫୁଡ଼୍ ଗୋଟେ। ତ ଚାଲନ୍ତୁ ଦେଖିବା ଏଇଟାକୁ କେମିତି କ'ଣ ପ୍ରୋସେସ୍ରେ ବନେଇବା। ବହୁତ ଇଜି ପ୍ରୋସେସ୍ରେ ବନେଇବା, ତାକି ଛୁଆ ପାଇଁ ସେଇଟା ଭଲ, ତା ଦେହ ପାଇଁ ହେଇଥାଉ ଏବଂ ତାକୁ ଖାଇବା ପାଇଁ ମଧ୍ୟ ଭଲ ଲାଗୁ। ତ ପ୍ରଥମେ ଆପଣ ଦେଖିଲେ ମୁଁ ଅଧା ଚାମଚରୁ ବି କମ୍ ଘିଅ ଦେଲି। ତ ଏଇଟା ରେସିପିଟା ହେଉଛି ଓଟ୍ସର ଆମେ ବନେଇବା। ଓଟ୍ସଟା ବହୁତ ଭଲ ହେଲ୍ଦି ମାନେ ରହିଥାଏ, ହେଲ୍ଦି ହେଇଥାଏ। ଛୁଆମାନଙ୍କ ପାଇଁ ବହୁତ ଭଲ ଗୋଟେ ମାନେ ଖାଇବା ଆପଣ କହିପାରନ୍ତି। ତ ଏଇଟାକୁ ଆମେ ପ୍ରଥମେ ଓଟ୍ସଟାକୁ କ'ଣ କରିବା, ମାନେ ଟିକେ ଫ୍ରାଏ କରିବା। ହାଲକା ମାନେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବା। ତ ଆପଣ ଦେଖିପାରୁଥିବେ ୟାର କଲର୍ ଚେଞ୍ଜ ହେଇ ଆସିଗଲାଣି। ତ ହାଲକା ଏଇଭଳିଆ ଚଲେଇବେ ଆପଣ। ତ ଦେଖିପାରୁଥିବେ କଲର୍ ଚେଞ୍ଜ ହେଇଗଲାଣି ୟାର। ତ ଏବେ ଏଥିରେ ଆମେ ସେଇ ଯେଉଁ ଯେଉଁ ଛୋଟ ଗିନାରେ ମୁଁ ସେ ଓଟ୍ସକୁ ନେଇଥିଲି ଅଧା ଗିନା, ସେଇ ଗିନାରେ ମୁଁ 2 ଗିନା ପାଣି ଏଠି ଏଡ଼୍ କରିବି। ତ ଇଗ୍ନୋର କରିବେ, ସେ ଗିନାରୁ ପାଣି ଦେଉ ଦେଉ ଟିକେ ଖସି ଯାଇଥିଲା ଗିନା ହାତରୁ ମୋର। ତ 2 ଗିନା ପାଣି ଏଡ଼୍ କରିବେ। ପୁଣି ୟାକୁ ଭଲସେ ମିକ୍ସ କରିଦେବେ। ଦେଇକି ଆପଣ ଦେଖିପାରୁଥିବେ ଟିକେ ଟିକେ ଫୁଟି ଆସିଲାଣି। ତ ସେଇଠି ଆମେ ଅଧା ଚାମଚ ଗୁଡ଼। ଗୁଡ଼ ଭଲ ଦେହ ପାଇଁ, ଚିନି ଦେବେନି, ଗୁଡ଼ ଦେବେ। ତ ଗୁଡ଼ ଦେଇକି ଗୁଡ଼ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଏଇଭଳିଆ ମିକ୍ସ କରିଦେବା ଓଟ୍ସ ସହିତ। ତ ପୁରା ଫୁଟିଗଲା ମାନେ ସେ ଅଟୋମେଟିକଲି ମିକ୍ସ ହେଇଯିବ। ତ ଆପଣ ଦେଖିପାରୁଥିବେ ଏହା ଭଲ ଭାବରେ ମିଶି ଆସିଲାଣି। ତ ଏଇଟା ବିଲକୁଲ ଫୁଟି ଆସିଲାଣି, ଆପଣ ଦେଖିପାରୁଥିବେ। ୟାର ଯେଉଁ ପାଣି ଯେଉଁ ଦେଖାଯାଉଛି, ବେଶୀ ପାଣି ଦେଖାଯାଉଛି, ଏଇଟା ବେଶୀ ବିଲକୁଲ ବି ନୁହେଁ। ଏଇଟା ଧୀରେ ଧୀରେ ସେଇଟା ଫୁଟିଲା ପରେ ଏଇ ଏଇ ଟାଇପ୍ର ହେଇଯିବ। ଆପଣ ଦେଖିପାରୁଥିବେ, ଛୁଆ ଆରାମସେ ଖାଇପାରିବ। ପୁରା ନରମ ହେଇଯିବ ପୁରା, ମାନେ ତାକୁ ଖାଇବା ପାଇଁ କିଛି ଅସୁବିଧା ହେବନି। ସେ ଆରାମସେ ଆପଣ ତାକୁ ଚାମଚରେ ଖୁଆଇଦେବେ, ସେ ଖାଇଦେବ। ତ ଏଇଟା ମୁଁ ହେଲ୍ଦି ରେସିପି ଆପଣମାନଙ୍କ ପାଇଁ ସେୟାର କରିଥିଲି। ଆଶା କରୁଛି ଭଲ ଲାଗିବ। ନେକ୍ସଟ ଭିଡ଼ିଓରେ ଦେଖା ହେବ ପୁଣି। ନମସ୍କାର, ଜୟ ଜଗନ୍ନାଥ।